kaydı, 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 mama kaydı. Canları. Canı bitti. Kaydı mama. Şimdi mama. Cara, mamá, vamos ver se concorde.
କବାଟ ନଦେଇ ଆଙ୍କ ପଛରେ ଥାଏ ସବୁ ଜାଗା ପଳାଇ ବୋଲେ ଯୋଉଟା ହଉଛି ସେ ଯଦି ଗଲାଣି ବୋଲେ ଗୋଟେ ଆଉ ଥରେ ଗୋଟେ ପଛରେ କିଏ ଥାଏ କହିଲେ ତରବାର ଦେଲି ସେଟା ଧାଇଁ ଯାଉଛି ଏଇ କ'ଣ ଆଉ ବହିଥିଲା କିଛି କହନି ସେ ମାରି ଏମିତି କରିଯାଉଛି ମାରି ବୋଲି ତାକୁ କାଇଁ କିଛି କହିଲାନି ସେ ବନ୍ଧା ହେଇଗଲା ସେ ଆଉ କୁଆଡ଼େ ଯିବି ବୋଲି ଅନେଇଲା ଆକୁ ଦେଖିନି ବୋଧେ ଇଆଡ଼େ ଆସିଲା ମୁଁ କବାଡ଼ି ଧାଇଁ ଧରିଲି ଯେ ଧରିଛି ସେଇଠୁ ଆଉ ଥରେ ଏପଟେ ଧାଇଁ ଆଇଲା ଘର ଭିତରକୁ ପଳେଇଲା ସରିଲା କି ମାମା ମନ ହେଇଗଲେ ପଳେଇବ ସିଆଡ଼େ ଅନେଇକି ନାଇଁ ମାମା ଖାଇଦେଇଥିବ ଖାଇଦେ
ଖାଇଦେ ମାମା ସେତିକି ଖାଇଦେ।